저번에 마스크리가라 버드를 썼다더니 어디서든지 메이크업을 잘 가리고 완전 이렇게 해서 랩비가를 써 그래서 그렇게 골프트부터 어디서 랩비가를 싹 쳤더니 와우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 
ଓଡ଼ିଶା ସୃଷ୍ଟି ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ସେପ୍ଟେମ୍ବର 1 ତାରିଖରୁ ଲିଟେ ଗୋଟେ ଡିଜିଟାଲ ଚ୍ୟାନେଲ ତି ସେଗୁନ ରାମ ପିଆ ଇଙ୍ଗେ ସନାତନ ତ ତେହିଁ ତମ ନେଲ ଲାଗେ ଆମ ଭଞ୍ଜ ଦିଶମ ଖନ କରେଲା ହେଲେ କାନ ଆମ ଓଡ଼ିଶା ଜାକା ଅଲଚିକି ମାଚେତ ଗାଉତା ସାଥେ ମୁଣ୍ଡେରି ମାଚେତ ଗାଉତା କୁ ତେହିଁ ଆକ ଯାହାକି ଦାବି ଇଦି କାତେ ଭଞ୍ଜ ଦିଶମ ଖନ ଯାହା କରେଲା କାନ ତାଡ଼ାମ ତେକୁ ସେଟର କାନା ତେହିଁ ରାଜଗାଡ଼ କୁ ସେଟର କାନା ଆକୁ ଦାବି ଇଦି କାତେ ତେହିଁ ପୁରା ବିତେ ବିତେ ଯଖା ତେକୁ ତାଡ଼ାମ କା ଆକୁ ଆକୁ ମେହନତି ମେହନତ ଜାଗା ତେହିଁ ଚାଚ ସେଟର କାନ କୁ ରାଜଗାଡ଼ ତେ ତବେ ଉନକୁ ଦୁଃଖ ସୁଖ ଚେ ତେହିଁ ରାଜ ସରକାର କୁ ବଡ଼ା ହେଚ ଲାଗି ନଡ଼େ କୁ ସେଟର କାନା ତବେ ତେହିଁ ମେନ୍ ବେରା ଆର୍ ମେନ୍ ଖବର ତ ହୋଇକି ତେହିଁ ଆମର ମାଚେତ କୋ ଚେଲେକା କୋ ଆୱଟା ବାକ ଆକ ହକ ଆକ ଐଦରି ଅଦୟ ଲାଗି ତେହିଁ ରାଜଗାଡ଼ କୁ ସେଟର କାନା ଗାପା ଖାନ୍ ଗେ ଆକୁ ନବୀନ ସରକାର ଠେକୁ ସେଟରବା ଆର୍ ଆକୁ ହକ ଐଦରି ଦାବି କୁ ଏମାୟା ତବେ ଦେବା ବଞ୍ଜେ ଲୋକ କେ ଉନକୁ ହାଲତ କର ଗୁରୁଙ୍କେ ହିତ ଲୟ ହିତ ଲୟ ହିତ ଲୟ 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 ଗୁରୁଙ୍କ ଗୁରୁଙ୍କ ଦା ଟାଙ୍କି ବା ହଁ ଦା ଟାଙ୍କି ବନ୍ଦ ହେଇଗଲା ଯେ ତବେ ନିତ ଧନାଲେ କୁହା ବାହାଫାରାମରେ ସେଟର କେଡ଼ାକ ନୁକୁ ମାଚେତ କ ଯାହା ନା ଆକୁ ତାଡ଼ାମ ଢାର ଯାକେ ପଦଯାତ୍ରା ତାହେଁ ନିତ ନା ରାଜଗାଡ଼ ଭୁବନେଶ୍ୱର ଯାହା ବସ୍ତି ମେ ମାରାମ ବସ୍ତି ବାହାଫାରାମ ଅଡ଼େ ବ୍ରାଞ୍ଚ ଆସେକା ଭୁବନେଶ୍ୱର ଅକା ଚାଙ୍ଗା ଆସେକା ସାଥେ ବୀର ସିଧୁକାନୁ ୟୁଥ୍ କ୍ଲବ ସାଥେ ବାହାଫାରାମ ମାଝି ବାବା ଆର୍ ମଡ଼େ କ ତୁରୁଇ କ ତୁଲୁଇ ତେ ତେହିଁ ନଡ଼େ କ ଆତଙ୍କ ଦାରା ମେଟ କୁହା ସେଗୁନ ଦାରା ମେଟ କୁହା କ ତେହିଁ ରେହାଣା ଠାଉ ଦଉଥା ତେହିଁ ନା ବାହାଫାରାମ ରେଗେ ନଡ଼େ ଖନ୍ ନା ଆର ଗାପା ମାଡ଼ଙ୍ଗ ସେଟ କ ଲାହା ଲାଗି ନବୀନ ନିବାସ ଯାହାକି ନା ସରକାର ଠେନ୍ ଆକୁଆ ଯାହା କୁକମୁ ମେନା ତାକୁଆ ଦାବି ମେନା ତାକୁଆ ଗାପା ଉପସ୍ଥାପନ ଲାଗି ଆର୍ ବାଙ୍କ ଗାପା ଦାବି ସାକାମ ଏମ ଲାଗି ତେ ରାଜଗାଡ଼ ମହଡ଼ା ଯାହା ନବୀନ ନିବାସ ଆର୍ ବାଙ୍କ ବିଧାନସଭା ମହଡ଼ା ରେଲା ବେଳେ ମେନା କରା ତ ତାୟମ ବିଦଲବୁ ନେଲ କୁହା ତାୟମ ସେଟ ଅକାଇ କୁ ଲାହା କନା ତବେ ଦେଲାବନ
ᱵᱷᱩᱵᱱᱮᱥᱥᱚᱨ ᱵᱟᱦᱟ ᱯᱷᱟᱨᱟᱢ ᱨᱮᱱᱟᱜ ᱥᱤᱫᱷᱮᱥᱥᱚᱨ ᱚᱞᱤᱛ ᱟᱥᱲᱟ ᱨᱮ ᱠᱚ ᱥᱮᱴᱮᱨ ᱟᱠᱟᱱᱟ ᱛᱮᱦᱮᱧ ᱱᱚᱰᱮ ᱟᱫᱟᱱ ᱫᱟᱨᱟᱢ ᱦᱩᱭᱱᱟ ᱛᱮᱦᱮᱧ ᱫᱚ ᱱᱚᱰᱮ ᱟᱠᱚ ᱱᱟᱦᱟᱜ ᱡᱟᱦᱟᱸ ᱠᱤ ᱨᱮᱸᱜᱮᱡ ᱡᱟᱞᱟ ᱠᱚ ᱥᱮᱴᱮᱨ ᱟᱠᱟᱱᱟ ᱡᱟᱸᱜᱟ ᱫᱟᱜ ᱠᱚ ᱦᱩᱭ ᱛᱟᱭᱚᱢ ᱱᱤᱛᱚᱜ ᱱᱚᱰᱮ ᱡᱚᱢ ᱨᱟᱲᱮᱡᱚᱜ ᱠᱚ ᱛᱟᱭᱚᱢ ᱛᱮᱦᱮᱧ ᱫᱚ ᱱᱚᱰᱮ ᱜᱮ ᱡᱤᱨᱟᱹᱣ ᱦᱩᱭᱩᱜ ᱠᱟᱱᱟ ᱱᱤᱭᱟᱹ ᱛᱟᱭᱚᱢ ᱜᱟᱯᱟ ᱫᱚ ᱟᱨ ᱱᱚᱝᱠᱟ ᱜᱮ ᱡᱚᱢ ᱧᱩ ᱠᱟᱛᱮᱫ ᱱᱚᱵᱤᱱ ᱱᱤᱵᱟᱥ ᱢᱚᱦᱚᱰᱟ ᱨᱮᱞᱟᱵ ᱨᱮᱱᱟᱜ ᱠᱟᱹᱢᱤ ᱦᱚᱨᱟ ᱢᱮᱱᱟᱜ ᱟᱠᱟᱫᱟ ᱛᱚᱵᱮ ᱛᱟᱹᱜᱤ ᱨᱮᱵᱚ ᱛᱟᱦᱮᱱ ᱢᱟ ᱜᱟᱯᱟ ᱢᱚᱦᱚᱰᱟ ᱫᱷᱟᱹᱨᱤᱡ ᱢᱟ ᱛᱚᱵᱮ ᱫᱚᱲᱟ ᱛᱟᱹᱜᱤ ᱨᱮᱵᱚ ᱛᱟᱦᱮᱱ ᱢᱟ ᱟᱨ ᱵᱚ ᱧᱮᱞ ᱢᱟ ᱱᱤᱛᱚᱜ ᱫᱚᱵᱚᱱ ᱧᱮᱞᱮᱫ ᱠᱚᱣᱟ ᱱᱟᱦᱟᱜ ᱯᱮᱲᱟ ᱵᱮᱵᱷᱟᱨ ᱡᱟᱦᱟᱸᱭ ᱢᱟᱪᱮᱫ ᱠᱚᱠᱚ ᱵᱷᱚᱸᱡᱽ ᱫᱤᱥᱚᱢ ᱠᱷᱚᱱ ᱛᱟᱲᱟᱢ ᱛᱮ ᱛᱮᱦᱮᱧ ᱠᱚ ᱥᱮᱴᱮᱨ ᱟᱠᱟᱱᱟ ᱵᱟᱦᱟ ᱯᱷᱟᱨᱟᱢ ᱥᱤᱫᱷᱮᱥᱥᱚᱨ ᱞᱤᱛᱩᱱ ᱟᱥᱲᱟ ᱨᱮ ᱱᱤᱛᱚᱜ ᱠᱚ ᱥᱮᱴᱮᱨ ᱟᱠᱟᱱᱟ ᱱᱤᱛᱚᱜ ᱫᱚ ᱦᱟᱸᱜ ᱵᱚᱱ ᱧᱮᱞᱮᱫᱼᱟ ᱯᱮᱲᱟ ᱫᱟᱨᱟᱢ ᱟᱨ ᱯᱮᱲᱟ ᱵᱮᱵᱷᱟᱨ ᱨᱮᱭᱟᱜ ᱟᱹᱦᱤ ᱵᱟᱹᱦᱤ ᱱᱤᱛᱚᱜ ᱫᱚ ᱱᱟᱦᱟᱜ ᱱᱩᱠᱩ ᱥᱮᱴᱮᱨ ᱟᱠᱟᱱ ᱢᱟᱪᱮᱫ ᱠᱚ ᱞᱟᱹᱜᱤᱫ ᱡᱚᱢ ᱧᱩ ᱱᱟᱦᱟᱜ ᱱᱚᱰᱮ ᱥᱟᱯᱲᱟᱣ ᱟᱠᱟᱱᱟ ᱧᱮᱞᱮᱫ ᱟᱵᱚᱱ ᱱᱟᱦᱟᱜ ᱱᱚᱣᱟ ᱫᱚ ᱨᱚᱦᱚᱲ ᱫᱟᱠᱟ ᱱᱟᱦᱟᱜ ᱱᱚᱛᱮᱨᱮ ᱫᱟᱹᱞ ᱟᱨ ᱱᱚᱛᱮᱨᱮ ᱱᱟᱦᱟᱜ ᱱᱚᱣᱟ ᱠᱷᱚᱴᱟ ᱦᱟᱸᱜ ᱵᱚᱱ ᱵᱮᱱᱟᱣ ᱟᱠᱟᱫᱼᱟ ᱟᱢᱵᱟᱲᱟ ᱠᱷᱚᱴᱟ ᱟᱨ ᱱᱤᱛᱚᱜ ᱟᱯᱮᱢ ᱡᱚᱢ ᱛᱮ ᱫᱚ ᱱᱚᱛᱮ ᱠᱚ ᱟᱞᱚᱯᱮ ᱠᱚᱭᱚᱜ ᱵᱟᱲᱟᱭᱟ ᱟᱢ ᱪᱟᱞᱟᱜ ᱠᱟᱱ ᱜᱮᱭᱟ ᱠᱤᱱ ᱡᱚᱢ